ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣଙ୍କୁ ବହୁତ ସାରା ଜବ୍ର ଅପଡେଟ୍ ଦେବି, ତା ମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଜବ୍ ଆସିଛି, କିପରି ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ ଏବଂ ଆପଣମାନଙ୍କ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ, ସବୁକିଛି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି। ଏବଂ ଫ୍ରେଣ୍ଡ, ଯେଉଁ ଯେଉଁ ଜବ୍ର ଆପଣମାନଙ୍କୁ ମୁଁ ଅପଡେଟ୍ ଦେବି ତାର ଲିଙ୍କ୍ ଆପଣମାନେ ଭିଡିଓ ଡେସ୍କ୍ରିପ୍ସନ୍ରେ ପାଇଯିବେ। ଫ୍ରେଣ୍ଡ ଦେଖନ୍ତୁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ବ୍ଲଗ୍ ଚ୍ୟାନେଲକୁ ଜଏନ୍ କରିନାହାନ୍ତି ବା ଆମର ଯେଉଁ ତୁଷାର ବ୍ଲଗ୍ ଚ୍ୟାନେଲ ଅଛି ତାକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାର ଲିଙ୍କ୍ ମଧ୍ୟ ମୁଁ ଭିଡିଓ ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ୍ କରିଦେଇଛି, ଆପଣମାନେ ସେଠୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଫ୍ରେଣ୍ଡ ସିଧାସଳଖ ଭାବେ ଚାଲନ୍ତୁ ମୋ ଲ୍ୟାପଟପ୍ ସ୍କ୍ରିନ୍କୁ, ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଜବ୍ ଆସିଛି ସେଇ ଜବ୍ରେ ଆପଣମାନେ କିପରି ଆବେଦନ କରିବେ ଏବଂ ତା ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିବେ ପେନ୍, ଯେଉଁ ଆପଣଙ୍କର OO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 
ଫ୍ରେଣ୍ଡ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ନୋଟିସ୍ ଟି ଆସିଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନୋଟିସ୍ ଟି ଦେଖେଇବି କି ପାଇଁ ନା ଫ୍ରେଣ୍ଡସ୍, ବିନା ନୋଟିସ୍ ରେ ମୁଁ ଭିଡିଓ ବନାଏନି। ତ ଏଇ ଯେଉଁ ବର୍ତ୍ତମାନ ଫ୍ରେଣ୍ଡସ୍ ପିଓ ଆସିଛି, ଏ ପିଓ କେମିତି କ'ଣ ଆସିବ, କୋଉଠି ନିଯୁକ୍ତି ରହିବ ଏବଂ କେବେ ଏହା ଆରମ୍ଭ ହବ, ସବୁକିଛି ଫ୍ରେଣ୍ଡସ୍ କହିବି, କାରଣ ନୂଆ ନୋଟିସ୍ ଯେହେତୁ ଆସିଛି। ତେଣୁ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଯେତିକି ଅପଡେଟ୍ ମୋ ପାଖରେ ରହିଛି, ମୁଁ ସେତିକି ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସ୍ ଟି ଆପଣଙ୍କର ଆସିଛି, ଏଇଟା ଆପଣଙ୍କର କୋଉଠି ଆସିଛି, ମୁଁ ଆପଣଙ୍କୁ ପୁରା ସବୁ କହୁଛି, ଯାହା ଯାହା ବି ରହିଛି ମୁଁ ଆପଣଙ୍କୁ ସବୁ କହୁଛି। ପ୍ରଥମେ ଦେଖନ୍ତୁ ଯେଉଁ ଆପଣଙ୍କର ଆସିଛି, ଓଡ଼ିଶା ସରକାରଙ୍କ ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କର ଆସିଛି ଯେଉଁ ନୋଟିସ୍ ଟି ଆସିଛି, ତା ଆପଣଙ୍କର ଓଡ଼ିଶା ସରକାରଙ୍କ ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କର ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ରହିଛି। ନୋଟିସ୍ ନମ୍ବର ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ଅଛି ଏବଂ କେବେ ଆସିଥିଲା, ତାହା ମଧ୍ୟ ଆପଣମାନେ ଏଠୁ ଦେଖିପାରିବେ ଯେ ନୋଟିସ୍ ଟି ଆପଣଙ୍କର କେବେ ଆସିଥିଲା। କୋଉଠୁ ଆସି ଦେଖନ୍ତୁ, ଶ୍ରୀମତୀ ଲପାମୁଦ୍ରା ମହାପାତ୍ର ଓଏସ୍ ଯେଉଁ ଆପଣଙ୍କର ରହିଛି, ଏଡିସନାଲ୍ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଏଇଠି ଆସିଛି। ଆପଣମାନେ ଫ୍ରେଣ୍ଡ ଯେମିତି ସବୁ ନୋଟିସ୍ରେ ମୁଁ ନୋଟିସ୍ ନମ୍ବର ଦେଖିବା ପାଇଁ କହିବେ, ତେଣୁ ଆପଣ ନୋଟିସ୍ ନମ୍ବର ଏବଂ କୋଉ ଡେଟ୍ ଆସିଛି ତାହା ମଧ୍ୟ ଦେଖିପାରିବେ। ଟୁ ଦ ଡିସି କମ୍ ଏସିଏସ୍ ଗଭର୍ଣ୍ଣମେଣ୍ଟ ପିଏନ୍ସି ଡିପାର୍ଟମେଣ୍ଟ, ଟୁ ଦ ଏସିଏସ୍ ଟୁ ଗଭର୍ଣ୍ଣମେଣ୍ଟ ଜିଏଏନ୍ ପିଜି ଡିପାର୍ଟମେଣ୍ଟ, ଟୁ ଦ ପ୍ରିନ୍ସିପାଲ୍ ସେକ୍ରେଟେରୀ ଅଫ୍ ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ଟୁ ଦ କମିଶନ୍ କମ୍ ସେକ୍ରେଟେରୀ ଅଫ୍ ଗଭର୍ଣ୍ଣମେଣ୍ଟ ଏସ୍ସିଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ତାମାନେ ଫ୍ରେଣ୍ଡସ୍ ଏଇସବୁ ଡିପାର୍ଟମେଣ୍ଟ ଗୁଡ଼ା କ'ଣ ପାଇଁ ଆସିଛି ନା, ଏଇ ଡିପାର୍ଟମେଣ୍ଟ ଯେଉଁ ରହିଛି ଆପଣଙ୍କର ଯେଉଁ ପିଓ ଭେକେନ୍ସି, ତାହା ଆପଣଙ୍କର ଏଇ ଡିପାର୍ଟମେଣ୍ଟ ଥ୍ରୋରେ ଆପଣଙ୍କର ହବ। ସେଥିପାଇଁ ଫ୍ରେଣ୍ଡସ୍ ଏଇ ଡିପାର୍ଟମେଣ୍ଟ ଥ୍ରୋରୁ ଆପଣଙ୍କର ଏଇଟା ଆସିଛି। ଆଉ ଥରେ ଫ୍ରେଣ୍ଡ ଦେଖିଦିଅନ୍ତୁ କୋଉ କୋଉ ଡିପାର୍ଟମେଣ୍ଟ ଥ୍ରୋରେ ଆସିଛି, ତାହା ଆପଣଙ୍କର ଏଠି କ୍ଲିଅରଲି ମେନ୍ସନ୍ ରହିଛି। ପିଏନ୍ସି ଡିପାର୍ଟମେଣ୍ଟ ଯେଉଁ ପବ୍ଲିକ ଆଣ୍ଡ ଯେଉଁ ରହିଛି ଆପଣଙ୍କର ହେଲ୍ଥ କେୟାର, ନା ଏଇଟା ଆପଣଙ୍କର ପିଏନ୍ସି ଜିଏ ଆଣ୍ଡ ପିଜି ଗଭର୍ଣ୍ଣମେଣ୍ଟ ଫାଇନାନ୍ସ, ଆପଣ ଜାଣିଥିବେ ଫାଇନାନ୍ସ ଡିପାର୍ଟମେଣ୍ଟ, ଏସ୍ଟିଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ଫିଲିଂ ଅଫ୍ ଦ ଭେକେନ୍ସି ପୋଜିସନ୍ ଅଫ୍ ପିଓ ଥ୍ରୋ ଦ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଆପଣ ଦେଖିପାରୁଥିବେ ଫିଲିଂ ଅଫ୍ ଦ ଭେକେନ୍ସି ଲେବଲ୍ ଅଫ୍ ପିଓ ଥ୍ରୋ ଦ ଡାଇରେକ୍ଟ ରିକ୍ରୁଟମେଣ୍ଟ। ସାର୍ ଆଇ ଏମ୍ ଇନ୍ଭାଇଟିଂ ଟୁ ଦ ରେଫରେନ୍ସ ନମ୍ବର ଏତିକି ଅଫ୍ ଏତିକି ଅଫ୍ ଦ ଫାଇନାନ୍ସ ଡିପାର୍ଟମେଣ୍ଟ ସବଜେକ୍ଟ ଟୁ ସିଟି ବାବୁ, ଆଇ ଏମ୍ ଡାଇରେକ୍ଟେଡ୍ ଟୁ ଏନ୍କ୍ଲୋଜ୍ ହେୟାର୍ ୱିଥ୍ ଦ କପି ଅଫ୍ ଦ ଦେଖନ୍ତୁ ମେମୋରାଣ୍ଡମ୍ ଫର୍ ଦ ଫିଲିଂ ଅଫ୍ ଦ ଭେକେନ୍ସି ପୋଜିସନ୍ ଅଫ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି ଆପଣଙ୍କର ରହିବ ପିଓ ଥ୍ରୋ ଦ ଡାଇରେକ୍ଟ ରିକ୍ରୁଟମେଣ୍ଟ ଫର୍ ଦ ଫେଭର୍ ଅଫ୍ ୟୋର୍ କାଇଣ୍ଡ ପେର୍ସଲ ଦେଖନ୍ତୁ ପେରୁସଲ୍ ଏଣ୍ଡ ଦେଖନ୍ତୁ ନେସେସରି ଭ୍ୟୁଜ୍, ଆପଣଙ୍କର ଇଏ ଦେଖିପାରିବେ ପୁରା ନୋଟିସ୍ ଆପଣଙ୍କୁ ମୁଁ ପ୍ରୋଭାଇଡ୍ କରିଦେବି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ। ଇଟ୍ ଇଜ୍ ଦେୟାର୍ ଫର୍ ରିକ୍ୱେଷ୍ଟେଡ୍ ଟୁ କାଇଣ୍ଡଲି ଫର୍ନିସ୍ ୟୋର୍ ଭ୍ୟୁ ୱିଥ୍ ଦ ପିରିୟଡ୍ ଅଫ୍ 2 weeks, ମାନେ 2 weeks ଭିତରେ ସେମାନେ ଆପଣଙ୍କୁ ଯେଉଁ ଏହାର ଭ୍ୟୁକୁ ଏହାକୁ ନୋଟିସ୍ କରିକି ଆପଣଙ୍କୁ ଦେବା ପାଇଁ ସେମାନେ ଆପଣଙ୍କୁ କହିଛନ୍ତି। ତାପରେ ଦେଖନ୍ତୁ ଏଠି ଆପଣଙ୍କର ରହିଛି ଯେଉଁ ମେମୋରାଣ୍ଡମ୍ ରହିଛି କ'ଣ ରହିଛି ଦେଖନ୍ତୁ, ମେମୋରାଣ୍ଡମ୍ ଯେଉଁ ରହିଛି ଦ ଭେକେନ୍ସି ପୋଜିସନ୍ ଅଫ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଓ ହୁଇଚ୍ ଇଜ୍ ଏ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ ରହିବ। ହଉ, ଡିଷ୍ଟ୍ରିକ୍ଟ ଲେବୁଲ ମାନେ କ'ଣ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ପଞ୍ଚାୟତ ଲେବୁଲ, ଗୋଟେ ହେଉଛି ପଞ୍ଚାୟତ ଲେବୁଲ, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ବ୍ଲକ୍ ଲେବୁଲ। ଗୋଟେ ହେଉଛି କ'ଣ କହିଲି ପଞ୍ଚାୟତ, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ବ୍ଲକ୍, ଏବଂ ଆଉ ଗୋଟେ ହେଉଛି ଡିଷ୍ଟ୍ରିକ୍ଟ। ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡର ଯେଉଁ ଭେକେନ୍ସି ଗୁଡ଼ିକ ରହୁଛି ଏଠି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ହବ, ଯେମିତି ଦେଖନ୍ତୁ ଧର ଯେଉଁ ଆପଣ ପଞ୍ଚାୟତ ଆପଣ ପିଓ କୁହନ୍ତୁ କିମ୍ବା ଆପଣଙ୍କର ଆର୍ଆଇ ଅମିନ କୁହନ୍ତୁ, ଏଗୁଡ଼ିକୁ ଆପଣଙ୍କର କ'ଣ ହୁଏ ନା ପ୍ରତି ବ୍ଲକ୍ରେ ନିଯୁକ୍ତି ହୁଏ। ଯେଉଁଗୁଡ଼ିକ ପଞ୍ଚାୟତ ଲେବୁଲ୍ ଜବ୍, ଯେମିତିକି ପିଓ ଆପଣଙ୍କର ପଞ୍ଚାୟତ ଲେବୁଲ୍ ଜବ୍, ଏଠି ଆପଣଙ୍କର ପ୍ରତି ପଞ୍ଚାୟତ ସ୍ତରରେ ନିଯୁକ୍ତି ରହିବ। କିନ୍ତୁ ଡିଷ୍ଟ୍ରିକ୍ଟ କ୍ୟାଡର ମାନେ କ'ଣ, ଏଠି ଆପଣଙ୍କର ଜିଲ୍ଲା ଅଫିସ୍ରେ ମାନେ ଗୋଟେ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ନିଯୁକ୍ତି ମିଳିବ, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ରେ, ସବୁ ପଞ୍ଚାୟତରେ ହବନି, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ରେ ହିଁ ନିଯୁକ୍ତି ରହିବ। କୋଉ କୋଉ ଅଫିସରେ ହବ, ଏଠି ଆପଣଙ୍କର ଯେଉଁ ଯେଉଁ ଡିପାର୍ଟମେଣ୍ଟ ଫ୍ରେଣ୍ଡସ୍ ଦେଇଛି, ଏଇ ଡିପାର୍ଟମେଣ୍ଟର ଅଫିସରେ ଆପଣଙ୍କର ଏଇ ପିଓ
ଆପଣଙ୍କର ନିଯୁକ୍ତି ରହିବ। ତ ଆପଣ କହିବେ ସାର୍ ଯଦି ଏଠି ନିଯୁକ୍ତି ରହିବ ତାହେଲେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କ'ଣ କ'ଣ ପାଇଁ ରହିଛି? ତ ଫ୍ରେଣ୍ଡସ୍, ଏମାନେ ଯାଇକି ପଞ୍ଚାୟତ ଶ୍ରେଣୀରେ ସର୍ଭେ କରିବେ ନା କି ଯାଇକି ଯେମିତି ଦେଖନ୍ତୁ ଆପଣଙ୍କର ପିଓ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେମିତି ରହିଛି ପିଓଙ୍କର ଆପଣଙ୍କର ସ୍ୱତନ୍ତ୍ର ଅଫିସ ରହିଛି କେଉଁଠି ନା ପଞ୍ଚାୟତ ସ୍ତରରେ, କିନ୍ତୁ ଏମାନଙ୍କର ଯେଉଁ ହେଡ୍ ଅଫିସ ରହିବ ତାହା ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ୍ରେ ରହିବ। ଯେମିତିକି ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ 5 ଜଣ ପିଓ ରହିଲେ, ଏସ୍ଟିସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ପିଓ ରହିଲେ, ସେମାନେ ଯାଇକି ମାନେ ପଞ୍ଚାୟତର ଏନାଲିସିସ୍ କରିବେ ଯେ ଏସ୍ଟିଏସ୍ସି କେତେ କ'ଣ ରହିଛନ୍ତି ବା ତାଙ୍କର କେତେ କ'ଣ ପାଠ ପଢ଼ିଛନ୍ତି, ଏଗୁଡ଼ିକ ସେମାନେ ଆ ଉପରେ ରିପୋର୍ଟ ତିଆରି କରିବେ। କିନ୍ତୁ ଆପଣଙ୍କର ଯେଉଁ ଅଫିସ ରହିବ ତା ଆପଣଙ୍କର ଡିଷ୍ଟ୍ରିକ୍ଟ ଏସ୍ଟିଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ହିଁ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିବ। ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବୁଝିପାରୁଥିବେ ଯେ ମୁଁ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି। ତାପରେ ଦେଖନ୍ତୁ ଏଠି କ'ଣ ରହିଛି, ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସର୍ଭିସ ମେଥଡ୍ ଅଫ୍ ରିକ୍ରୁଟମେଣ୍ଟ କଣ୍ଡିସନାଲ ସର୍ଭିସ ରୁଲ୍ ଏତିକି ଏଜେ ଫ୍ରମ୍ ଦ ୱାନ୍ ଟାଇମ୍ ଟୁ ଟାଇମ୍ ଦ ଟୋଟାଲ ଭେକେନ୍ସି ଅଫ୍ ଦ ପୋଷ୍ଟ 2023 ଯେଉଁଟାକି ଆପଣଙ୍କ ରହିବ 487 ମାନେ 487 ଭେକେନ୍ସି ରହିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ପୋଜିସନ ଆପଣଙ୍କ ରହିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ପୋଜିସନ ଏଲଙ୍ଗ ୱିଥ୍ ଦ ସାଂକ୍ସନ୍ ଷ୍ଟ୍ରେଙ୍ଗ୍ ମେନ୍ ଇନ୍ ପୋଜିସନ ଇନ୍ ପ୍ରିଭିୟସ୍ ୱାର୍ ରିକ୍ରୁଟମେଣ୍ଟ ଦ ଡିଟେଲ୍ସ ଗିଭେନ୍ ବିଲୋ। ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ କ'ଣ ରହିବ, ଅନୁଗୁଳରେ କେତେ ରହିଛି, ବାଲେଶ୍ୱରରେ କେତେ କ'ଣ ରହିଛି, ଗଞ୍ଜାମରେ କ'ଣ ରହିଛି, ଜଗତସିଂହପୁରରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଯାଜପୁରରେ 27, ଝାରସୁଗୁଡ଼ାରେ 9, କଳାହାଣ୍ଡିରେ 22 ଆପଣଙ୍କର ଯେଉଁ ରହିବ ମାନେ କେତେଟି ଆପଣଙ୍କର ଏପ୍ରୋଭାଲ ଦେଖନ୍ତୁ କ'ଣ ଲେଖା ହେଇଛି, ନମ୍ବର ଅଫ୍ ପୋଷ୍ଟ ପର୍ ଏପ୍ରୋଭାଲ କେତେଟି କ'ଣ ରହିଛି, କଳାହାଣ୍ଡିରେ 22, କନ୍ଧମାଳରେ 13, ତାପରେ କେନ୍ଦ୍ରାପଡ଼ାରେ ଆପଣଙ୍କର ଦେଖନ୍ତୁ 14 ରହିଛି, କେଉଁଝରରେ 22 ରହିଛି, ଠିକ୍ ସେମିତି ଖୋର୍ଦ୍ଧାରେ 8, କୋରାପୁଟରେ 23, ମାଲକାନଗିରି 6, ମୟୂରଭଞ୍ଜରେ 40, ନବରଙ୍ଗପୁରରେ 21, ଟୋଟାଲ ଆପଣଙ୍କର ଦେଖିପାରୁଥିବେ 487 ଆପଣଙ୍କର ଟୋଟାଲ ଭେକେନ୍ସି ରହିଛି। ସୁନ୍ଦରଗଡ଼ରେ 30, ସୁବର୍ଣ୍ଣପୁରରେ 6 ଏବଂ ସମ୍ବଲପୁରରେ ଆପଣଙ୍କର ଦେଖିପାରୁଥିବେ କେତୋଟି କ'ଣ ରହିଛି, ରାୟଗଡ଼ାରେ 29, ପୁରୀରେ 9, ନୂଆପଡ଼ାରେ 6, ନୟାଗଡ଼ରେ 19, ଏହିଭଳି ଭାବେ ଆପଣଙ୍କର ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏହାର ନୋଟିଫିକେସନ୍ ଆପଣ ଆମ ଟେଲିଗ୍ରାମର ଲିଙ୍କରେ ପାଇଯିବେ, ନହେଲେ ଆମର ଯେଉଁ ୱେବସାଇଟ ଲିଙ୍କ ଅଛି ସେଠୁ ମଧ୍ୟ ଯାଇକି ଆପଣମାନେ ଏହି ଯେଉଁ ଜବ୍ ରହିଛି ଏହାର ଲିଙ୍କ ଆପଣମାନେ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଏହି ଜବ୍ ବିଷୟରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି ବା ଏହି ଜବ୍ରେ ଆପଣମାନେ କେଉଁମାନେ ଆବେଦନ କରିପାରିବେ ସବୁ କିଛି କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ ଆପଣଙ୍କର ଜବ୍ ରହିଯିବ ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଥିବ, ଯଦି ଆପଣଙ୍କ କ୍ୱାଲିଫିକେସନ୍ +2 ପାସ୍ ରହିଛି ତାହେଲେ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ଥିଲେ ଆପଣ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣଙ୍କ ବୟସ 18-38 ମଧ୍ୟରେ ରହିଛି ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ଅଟନ୍ତି। ପ୍ରଥମେ କ'ଣ କହିଲି ନା +2 ପାସ୍ ପିଲାମାନେ ଆବେଦନ କରିପାରିବେ, ଦ୍ୱିତୀୟ କ'ଣ କହିଲି ନା ଯଦି ଆପଣଙ୍କ ବୟସ 18-38 ମଧ୍ୟରେ ରହୁଛି ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ଅଟନ୍ତି ବା ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତାଛଡ଼ା ଫ୍ରେଣ୍ଡସ୍, ଏହାର ଯେଉଁ ଆବେଦନ ତାହା ତ ଏବେ ଷ୍ଟାର୍ଟ ହେଇନି ବା କିଛି ସେମିତି ଆସିନି ତାଙ୍କ ତରଫରୁ, ଯେତେବେଳେ ଷ୍ଟାର୍ଟ ହେବ ମୁଁ ଆପଣଙ୍କ ପାଇଁ ଅପଡେଟ୍ ଦେବି। ଏବଂ ଫ୍ରେଣ୍ଡସ୍, ଏହା ଆପଣଙ୍କର ଯେହେତୁ ଓ SSC ମେ ବି ଏହା ଆପଣଙ୍କର ଓ SSC କଣ୍ଡକ୍ଟ କରିପାରେ, କିନ୍ତୁ ଏହାର ଆବେଦନ ଆପଣଙ୍କର ନଭେମ୍ବର କିମ୍ବା ଡିସେମ୍ବର ସୁଦ୍ଧା ଷ୍ଟାର୍ଟ ହେଇଯିବ। ଆପଣଙ୍କର ଯେଉଁ ଭେକେନ୍ସି 18-38 ପିଲାମାନେ ଆବେଦନ କରିପାରିବେ, କେବେ ଆରମ୍ଭ ହେବ ତାହା ମଧ୍ୟ କହିଲି। ସିଲାବସ୍ ହେରିକା ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିନି, ତ ଯେତେବେଳେ ସିଲାବସ୍ ଆସିବ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସିଲାବସ୍ ଯେତେବେଳେ ଆସିବ ଆପଣ ସେତେବେଳେ ଆପଣ କ'ଣ କରିବେ ନା ମୁଁ ଏହା ଉପରେ ଅପଡେଟ୍ ଦେବି ଯେ ଆପଣ କ'ଣ ରହିବ। ଏବଂ ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ଆ ଉପରେ କିଛି ସେମିତି ଲେଟେଷ୍ଟ ଅପଡେଟ୍ ଆସିନି ଯେ ସାର୍ ସାଲେରୀ କ'ଣ ରହିବ କିମ୍ବା କିଛି ସେମିତି ଆସିନି, ତେଣୁ ମୁଁ ଆପଣଙ୍କୁ ମିଛ କହିବା ପାଇଁ ଚାହୁଁନି। ମୁଁ ମନରୁ କହିଦେବି 45,000 କି 35,000 କିଛି ଆସିନି ଫ୍ରେଣ୍ଡ, ସେଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନି। କେବଳ କିଛି ଯେତିକି ଅପଡେଟ୍ ଆସିଛି ସେତିକି ଅପଡେଟ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ ସବୁ ଭିଡ଼ିଓରେ କହୁଛି ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍ ଆପଣଙ୍କର ଆଗାମୀ ଦିନରେ RI ଅମିନ ଭେକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି। କେବଳ RI ନୁହେଁ, RI ଅଙ୍ଗନବାଡ଼ି ସୁପରଭାଇଜର ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଯଦି ଫ୍ଲିପକାର୍ଟ କିମ୍ବା କେଉଁଠୁ ଯଦି ଆପଣ ବହି କିଣୁଛନ୍ତି ସେମାନେ କ'ଣ କରୁଛନ୍ତି ଫ୍ରେଣ୍ଡସ୍, 2020 ମସିହାର ଯେଉଁ ଏଡିସନ୍ ରହିଛି ସେଇ ଏଡିସନ୍କୁ ସେମାନେ ₹500 ବିକ୍ରି କରୁଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍ ମୁଁ କ'ଣ କରୁଛି ନା ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର 2500 କରୁଛନ୍ତି, 2023 ମସିହାର ଯେଉଁ ଫ୍ରେଣ୍ଡସ୍ ଏଡିସନ୍ଟି ରହିଛି ସେ ଏଡିସନ୍ଟି ଆପଣଙ୍କର ପାଖାପାଖି 550-600 ଆପଣଙ୍କର ଆସୁଛି। କିନ୍ତୁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କଥା ରଖୁଛି, ଏଇ ମାସ ଶେଷ ସୁଦ୍ଧା ମୁଁ ଆପଣଙ୍କୁ ସେଇ 2025 ମସିହାର ଏଡିସନ୍ର PDFକୁ ମାତ୍ର 25-30 ମଧ୍ୟରେ ଆପଣଙ୍କୁ ପ୍ରୋଭାଇଡ୍ କରିବି। ତେଣୁ ଫ୍ରେଣ୍ଡସ୍ ଆପଣ ଜମା ବି ଛାନିଆ ମାନିଆ ହେଇକି 2020 ଏଡିସନ୍ ନିଅନ୍ତୁନି, କି ପାଇଁ ନା ଆପଣଙ୍କର RI ଅମିନର ଏକ୍ଜାମ୍ ଏବେ ହେବନି, ହେଲା ବେଳକୁ ଯାଇକି ଜାନୁଆରୀ, ଆପଣଙ୍କ ପାଖରେ 3-4 ସମୟ ରହିଛି। ଜମା ଛାନିଆ ହେଇକି 2020 ଏଡିସନ୍ କିଣନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଯେଉଁମାନେ ବି 2023 ଏଡିସନ୍ ଦେଉଛନ୍ତି ପ୍ରଥମେ ପଚାରନ୍ତୁ, ଯେଉଁଠୁ ବି କିଣୁଛନ୍ତି ଦେଖନ୍ତୁ ଯେ ସେଟା 2023 ଏଡିସନ୍ କି ନୁହେଁ, ଜମା 2020 ଏଡିସନ୍ କିଣନ୍ତୁ ନାହିଁ।
ତେଣୁ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି ମାନେ ମୁଁ ଆପଣଙ୍କୁ ଏଇ ସପ୍ତାହ ଏଇ ମାସ ସୁଦ୍ଧା ଆପଣଙ୍କୁ 100% ପ୍ରୋଭାଇଡ଼ କରିଦେବି। ତା ପାଇଁ ୱେବସାଇଟ୍ ମଧ୍ୟ ମୁଁ ଫ୍ରେଣ୍ଡସ୍ ରେଡି କରିଛି, ତେଣୁ ଆପଣମାନେ ସେଠୁ ଯାଇକି 20-30 ଟଙ୍କା ଯାହାକି ଆପଣ ଡେଲି ଖର୍ଚ୍ଚ କରିଦେଉଛନ୍ତି ସେତିକି ଟଙ୍କାରେ ଆପଣଙ୍କର ହେଇଯିବ। ଏବଂ ଫ୍ରେଣ୍ଡସ୍, ଏ ବର୍ଷ ହବନି ଚାକିରି, ତ ବର୍ତ୍ତମାନ ପୁଣି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ଏ ବର୍ଷ 100% ଆପଣମାନେ ଚାକିରି ପାଇଁ ଲାଗି ପଡ଼ନ୍ତୁ, ଯେମିତିକି ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଚାକିରି ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ମୁଁ କହିଲି ଏହାର ଲିଙ୍କ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଉପରେ ଭଲ ଲାଗିଛି। ଯଦି ଭଲ ଲାଗିଛି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।